ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱରପୁର ପଞ୍ଚମୁଖୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ତତ୍ତ୍ୱାବଧାନରେ ଯଶିପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଭାସ୍କର ଚନ୍ଦ୍ର ଦାସଙ୍କ ଆବାହକତ୍ୱ ଏବଂ ସଂଯୋଜନାରେ ଯଶିପୁର ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଞ୍ଚମୁଖା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ। ଏହି ସଭାକୁ ପାଞ୍ଚମୁଖା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଏବିଓ ଅନିତା ମିଶ୍ର, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଏବିଓ ଜୟକୃଷ୍ଣ ନାୟକ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ କୁମାର ବେହୁରା, ଓଷ୍ଟା ସଂଘ ସମ୍ପାଦକ ପ୍ରଭାତ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ କହିଥିଲେ, ପିଲାଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ସରକାରଙ୍କ ପକ୍ଷରୁ କରାଯାଉଥିବା ଏପରି ପ୍ରୟାସ ପ୍ରଶଂସାଯୋଗ୍ୟ। ଏହାଦ୍ୱାରା ବଣମଲ୍ଲୀ ବଣରେ ନ ଝଡ଼ି ବାସ ଚାରିଆଡ଼େ ଚହଟିବ। ସେମାନଙ୍କ ଭିତରେ ଅନେକ ଗୁଡ଼ିଏ ଅନ୍ତର୍ନିହିତ ପ୍ରତିଭା ରହିଛି, ଯାହାକି ସେମାନେ ବଣମଲ୍ଲୀ ଭଳି ତାର ବିକାଶ କରିପାରୁନାହାନ୍ତି। ମାତ୍ର ସରକାରଙ୍କର ସୁରଭି ଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମାଧ୍ୟମରେ, ପ୍ରୋଗ୍ରାମ ମାଧ୍ୟମରେ ସେହି ପିଲାମାନଙ୍କର ଅନ୍ତର୍ନିହିତ ଗୁଣଗୁଡ଼ିକର ବିକାଶ ହୋଇପାରିବ। ସେମାନେ ବିଦ୍ୟାଳୟ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଯାଇପାରିବେ। ପ୍ରତିଯୋଗିତା କ୍ଲଷ୍ଟରରୁ ଯିବ ବ୍ଲକ ସ୍ତରକୁ, ବ୍ଲକରୁ ଯିବ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ତାଙ୍କର ପ୍ରତିଭା ଯିବ ରାଜ୍ୟସ୍ତରକୁ, ରାଜ୍ୟସ୍ତରକୁ ଯେତେବେଳେ ଗୋଟିଏ କୁନି ପିଲାଟେ ଯିବ ସେତେବେଳେ ନିଶ୍ଚିତ ତାର ଗ୍ରାମବାସୀ ହେଉ, ତା ପିତାମାତା ତ ନିଶ୍ଚିତ ଖୁସି ହେବେ, ଗ୍ରାମବାସୀ ତ ଖୁସି ହେବେ, ଗ୍ରାମବାସୀମାନେ ମଧ୍ୟ ଜାଣିପାରିବେ ତାର ପ୍ରତିଭାକୁ। ତେଣୁ ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ପିତାମାତାଙ୍କ ଠାରୁ, ସମାଜ ଠାରୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆଶା ରଖିଛି, ସେମାନେ ସେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। କୁନି କୁନି ପିଲାମାନଙ୍କର ଶୈକ୍ଷିକ ସଙ୍ଗେ ସଙ୍ଗେ ସ୍ୱଶୈକ୍ଷିକ ପ୍ରତିଭାର ଉନ୍ମୋଚନ ପାଇଁ ଓଡ଼ିଶା ସରକାରଙ୍କର ଏକ ନୂଆ ପ୍ରୟାସ, ଏହାର ତତ୍ତ୍ୱାବଧାରକ ହେଉଛନ୍ତି ଆମର ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ମହାରାଜ ସାର୍ ଯାହାଙ୍କର ଏବଂ BRCC ମ୍ୟାଡ଼ାମ ଯାହାଙ୍କର ନିର୍ଦ୍ଦେଶ କ୍ରମେ CRC ହିସାବରେ ଏହି କାର୍ଯ୍ୟକୁ ସଫଳ ରୂପାୟନ କରିବାରେ ମୁଁ ସଫଳ ହେଇଛି ବୋଲି ଆଶା କରୁଛି, ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଭେନୁ ସ୍କୁଲ HM ମାନଙ୍କୁ ମଧ୍ୟ ଧନ୍ୟବାଦ, HMକୁ ମଧ୍ୟ ଧନ୍ୟବାଦ ପ୍ରଦାନ କରୁଛି। ବିଭିନ୍ନ ବିଭାଗରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିସହିତ CRCCଙ୍କ ତରଫରୁ କ୍ଲଷ୍ଟରର ତିନି ଜଣ ଶିକ୍ଷକ ସୁଶାନ୍ତ କୁମାର ବିଶ୍ୱାଳ, ଜୟନ୍ତ ସାହୁ ଓ ଦୀପକ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। କ୍ଲଷ୍ଟର ଅଧୀନସ୍ଥ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକକଳା ଓ ଲୋକନୃତ୍ୟକୁ ଗୁରୁତ୍ୱ ଦିଆଯାଇଥିଲା। ଚନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା TV।